ରିଆମାଲ ଚ୍ୟାନେଲ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଚ୍ୟାନେଲ ଡାଇରେକ୍ଟର ସୀତାରାଣୀ ରାଉତ ଅନାଥ ହୋଇଥିବା ଶିଶୁମାନଙ୍କ ବିଷୟରେ ଆଲୋଚନା କରିଥିଲେ। ଉକ୍ତ ସଭାରେ ଅନାଥ ହୋଇ ରହିଥିବା ଶିଶୁମାନଙ୍କୁ ଆଶୀର୍ବାଦ ଯୋଜନାରେ ଜଡ଼ିତ କରିବା କିମ୍ବା ସେମାନଙ୍କୁ ସଠିକ୍ ଖାଦ୍ୟପେୟ ଶିକ୍ଷା ଯୋଗାଇ ଦେବା ପାଇଁ ଆମ୍ଭମାନଙ୍କର ସମସ୍ତଙ୍କ ବଡ଼ ଭୂମିକା ବୋଲି ଦର୍ଶାଇଥିଲେ ଓ ବାଲ୍ୟବିବାହ ରୋକିବା ଓ ଶିଶୁ ଶ୍ରମିକ ରୋକିବା ବିଷୟରେ ଆଲୋଚନା କରାଯାଇଥିଲା। ତେଣୁ ଚ୍ୟାନେଲ ସହିତ ଭାରତର ଚତୁର୍ଥ ସ୍ତମ୍ଭ ଅଙ୍ଗୀକାର ଭାବେ ଜଡ଼ିତ ରହିଛି ବୋଲି ଚେୟାରମ୍ୟାନ୍ ଜଗନ୍ନାଥ ପଣ୍ଡା ଦର୍ଶାଇଥିଲେ। ତେଣୁ ଅନାଥ ଶିଶୁମାନଙ୍କୁ ସାହାଯ୍ୟ କରିବା ଆମମାନଙ୍କର ବଡ଼ କର୍ତ୍ତବ୍ୟ। ଉକ୍ତ ସଭାରେ ଚ୍ୟାନେଲ ଲିଡର ପ୍ରଶାନ୍ତ କୁମାର ନାୟକ, ଦୀପକ ବେହେରା, ଦୀପ୍ତିମୟୀ ସାହୁ, ବନିତା ଦେହୁରୀ ସହଯୋଗ କରିଥିବା ବେଳେ ସାମ୍ବାଦିକ ପ୍ରକାଶ କୁମାର ଦାସ, ମନୋଜ କୁମାର ବେହେରା, ନିଲେଶ ନାୟକ, ପୁଷ୍ପାଞ୍ଜଳି ବେହେରା, ଜ୍ଞାନେନ୍ଦ୍ର ପ୍ରଧାନ, ସୁଦାମ ବେହେରା ଏବଂ ତପସ୍ୱିନୀ ରଣସିଂହ, ଅରୂପା ନାୟକ ଯୋଗ ଦେଇଥିଲେ। ଉକ୍ତ ସଭାରେ ଲକ୍ଷ୍ମୀଧର ଗଡ଼ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।